ଆଜ୍ଞା ନମସ୍କାର। ଏବେ ତ ଧାନ ବିହନ ବିଶୋଧନର ପକ୍ଷ ଚାଲିଛି, ତେବେ ଏହି ଅବସରରେ କେମିତି ଆମେ ଧାନ ବିହନ ବିଶୋଧନ କଲେ କ'ଣ ଲାଭ ଅଛି, କ'ଣ କ୍ଷତି ହେବ, ସେଥିରୁ କିଛି ଆମେ ସୁବିଧା ପାଇପାରିବା, ଆଉ କେଉଁ କେଉଁ ରୋଗକୁ ପ୍ରତିରୋଧ କରିପାରିବା, ସେଥିପାଇଁ ଆଜି ଆସନ୍ତୁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସେଠୀ, ଯିଏକି ଜିଲ୍ଲା କୃଷି ଅଧିକାରୀ ଘଟଗାଁରେ ରହୁଛନ୍ତି, ତାଙ୍କଠାରୁ କିଛି ଜାଣିବା। ଆପଣଙ୍କର ଯେଉଁ ଏବେ ଧାନ ବିହନ ବିଶୋଧନ ପକ୍ଷ ଚାଲିଛି, ଆପଣଙ୍କର ସେଥିରେ କ'ଣ ସୁବିଧା ରହୁଛି, କ'ଣ ଅସୁବିଧା ରହୁଛି, ଆଉ ତା ସହିତ ଆପଣଙ୍କର କ'ଣ ମାନେ ଲାଭ ହେଉଛି, ଚାଷୀମାନଙ୍କର କ'ଣ ଲାଭ ହେଉଛି ସେ ବିଷୟରେ? ଆମ ଓଡ଼ିଶାର ରାଜ୍ୟ ସାରା ବିହନ ବିଶୋଧନ ପକ୍ଷ ପାଳନ କରାଯାଉଛି। ଅକ୍ଷୟ ତୃତୀୟା 6 ତାରିଖ ଠାରୁ 21 ତାରିଖ ମେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଆମର ପ୍ରତି କୃଷି ଜିଲ୍ଲା ଅଧୀନରେ 14ଟି ଗାଁରେ ଏ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ଗ୍ରାମରେ 50 ହେକ୍ଟର ଚାଷ ଧାନ ଆଉ ଅଣଧାନ ଫସଲକୁ ବିହନ ବିଶୋଧନ ସରକାରଙ୍କ ତରଫରୁ ମାଗଣା ଦିଆଯାଉଛି। ଏଥିରେ ଉପକାର ହେବ, ରୋଗ ନିରାକରଣ ହୋଇପାରିବ। ଆପଣ ଯେମିତି ପିଲାକୁ ପୋଲିଓ ଦିଆଯାଉଛି, ସେମିତି ଧାନ ଆଉ ଅଣଧାନ ବିହନରେ ଆମର କେମିକାଲ ଦ୍ୱାରା ବିହନ ବିଶୋଧନ କଲେ ସେତେ ରୋଗ ଦେଖାଯିବ ନାହିଁ। ଆମେ ଏହି କାର୍ଯ୍ୟକ୍ରମ NGO ଭାରତ ସଂସ୍ଥା ଆମର ଏରେଣ୍ଡେଇ ପାଟନା ବ୍ଲକ ଦ୍ୱାରା ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ଆମ କୃଷି ଜିଲ୍ଲା 12 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ରଖିଛୁ। ସାର୍, ଯେଉଁ ଆପଣ କହିଲେ ବିହନ ଯେଉଁ ବିଶୋଧନ କରୁଛନ୍ତି, ସେଇଟା କେଉଁ କେଉଁ ରୋଗ ପାଇଁ ଯେଉଁ ପ୍ରତିଷେଧକ ହେଇପାରୁଛି ସେ ବିଷୟ ଟିକେ? ହଁ, ଧାନର ରୋଗ ହେଲା ମହିଷା ରୋଗ, ପତ୍ରପୋଡ଼ା ରୋଗ, ପତ୍ର ଆଚ୍ଛାଦ ରୋଗ, ଆଉ ଅଣଧାନ ପାଇଁକି ହେଲା ପତ୍ର ସଢ଼ା, ମୂଳ ସଢ଼ା, ଏଇ 2ଟା ରୋଗ ଦମନ ହୋଇପାରିବ। ଯାହା ହଉ ସାର୍, ଆପଣ ଯେଉଁ ଆଜି ଧାନ ଯେଉଁ ବିଶୋଧନ କରୁଛନ୍ତି, ତାର କେମିତି ଲାଭ ମିଳୁଛି ସେ ବିଷୟରେ ଆପଣ ଚାଷୀ ଭାଇକି ବାର୍ତ୍ତା ଟିକେ ଦେଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜି ଆସନ୍ତୁ ପାଟନା ବ୍ଲକ ଅନ୍ତର୍ଗତ ପୋଟଳିଆ ଗ୍ରାମର ଜଣେ ଅଗ୍ରଣୀ ଚାଷୀ ଭାଇ, ସେ କିପରି ଧାନ ବିହନ ବିଶୋଧନ କରୁଛନ୍ତି ତାଙ୍କଠାରୁ ଆମେ କିଛି ଜାଣିବା। ଆଜ୍ଞା ନମସ୍କାର। ଆପଣ ଏସବୁ ଧାନ ପୁଣି ବାଛୁଛନ୍ତି, ଏଠି ପୁଣି କଷି ଧରିଛନ୍ତି, ଔଷଧପତ୍ର ଧରିଛନ୍ତି, କ'ଣ କରୁଛନ୍ତି ବୋଧେ ଆଜି? ଆଚ୍ଛା, ଆପଣ ଟିକେ ପ୍ରଥମରେ ପରିଚୟ ଟିକେ ଦିଅନ୍ତୁ। ମୋର ନାମ ହେଉଛି ବିଦ୍ୟାଧର ମହାନ୍ତ, ପୁଟୁଳିଆ ଗ୍ରାମ ଆଉ ପାଟନା ବ୍ଲକର। ମୁଁ ଆଜି ଏଇ ଧାନ ଘରୁଆ ଧାନ ବିଶୋଧନ କରି 2-3 ଦିନ ପରେ ତଳି ପକାଇବା ପାଇଁ ସ୍ଥିର କରିଛି। ଆପଣ ଯେଉଁ କହିଲେ ଯେଉଁ 2-3 ଦିନ ପରେ ତଳି ପକାଇବେ, ତାକୁ ଆପଣ ବିହନ ବିଶୋଧନ କରୁଛନ୍ତି ନା ନାହିଁ? ଆଚ୍ଛା, କ'ଣ ପାଇଁ ଆପଣ ବିହନ ବିଶୋଧନ କରୁଛନ୍ତି ସେ ବିଷୟରେ କହିବେ? ବିହନ ବିଶୋଧନ କଲେ କ'ଣ କି ଆମର ବହୁତ ସମୟରେ ଦେଖିବେ, ଧାନ ବୁଣି ଦେଲା ପରେ ଗଛ ହୁଁ ରୋଗ ଲାଗିଯାଇଥାଏ, ଏଗା ଆମେ ଜାଣିପାରିନଥାଉ। କିନ୍ତୁ ଯଦି ପୂର୍ବରୁ ଆମେ ତାକୁ ବିହନକୁ ବିଶୋଧନ କରିଦେବା, ହେଲେ ମୂଳ ସଢ଼ା ଆଉ ପତ୍ରପୋଡ଼ା ପରି ବିଭିନ୍ନ ପ୍ରକାର ରୋଗ ହେବ ନାହିଁ। ସେଇଥିପାଇଁ ଆମେ ସାଧାରଣତଃ ବିଶୋଧନ କଲେ ଆମର ନିରୋଗା ଗଛ ପାଇପାରିବା ଏବଂ ସେଥିରେ ଆମଦାନୀ ଭଲ ହୋଇପାରିବ, ସେଇଥିପାଇଁ ବିଶୋଧନ କରିବା ନିହାତି ଦରକାର। ଆମେ ଯଦି ପ୍ରଥମରୁ ବିହନକୁ ବିଶୋଧନ କରିଦେଉଛୁ, ତାହେଲେ ଅଳ୍ପ ଔଷଧ ପକାଇ ତାକୁ ବିଶୋଧନ କରିପାରିବା। ଆଉ ଯଦି ଆମେ ଫିଲ୍ ଉପରେ ସେ ପରେ ରୋଗ ପୋକ ନିୟନ୍ତ୍ରଣ କରିବାକୁ ଯିବା, ତାହେଲେ ଅଧିକ ଔଷଧ ଦରକାର ହେବ ଏବଂ ପରିବେଶ ମଧ୍ୟ ଦୂଷିତ ହେବ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଧାନ କାହିଁକି ବିଶୋଧନ କରାଯାଏ?
ଏହାର ଉତ୍ତର ହେଉଛି ଧାନର ମୂଳ ସଢ଼ା ଓ ପତ୍ରପୋଡ଼ା ଇତ୍ୟାଦି ରୋଗ ନହେବା ପାଇଁ ବିହନକୁ ବିଶୋଧନ କରାଯାଏ। ଯଦି ଆମେ ବିହନକୁ ବିଶୋଧନ କରିବା ତାହେଲେ ଆମେ ପରବର୍ତ୍ତୀ ସମୟରେ ଯେଉଁ ଅଧିକ ଖର୍ଚ୍ଚାନ୍ତ ହେବା ନାହିଁ ଆଉ ଏଇ ପରିବେଶର ମଧ୍ୟ ନିରାକରଣ କରିପାରିବା ଯାହାକି ବିଷାକ୍ତ ହେବ ନାହିଁ। ଯଦି ଆମେ ସେ ପୂର୍ବରୁ ଏଇ ପଦକ୍ଷେପ ନେଇଥିବା ତାହେଲେ ଆମେ ଖର୍ଚ୍ଚରୁ ଫାଇଦା ଉଠାଇ ପାରିବା। ପରବର୍ତ୍ତୀରେ ଆମର ଯେଉଁ ଔଷଧ ଜିନିଷ ପରିବେଶ ଦୂଷିତ ହେଉଛି ତାହା ବି ରୋକିପାରିବା। ଆପଣ ଯେଉଁ କହିଲେ ବିହନ ବିଶୋଧନ, ଧାନ ବିହନ ଆଜି ବିଶୋଧନ କରୁଛନ୍ତି ନା ନାହିଁ, ତା ପାଇଁ ଆପଣ କ'ଣ କ'ଣ ଉପକରଣ ଆଣିଛନ୍ତି, ମାନେ କ'ଣ ସବୁ ଆଣିଛନ୍ତି ତାକୁ ଟିକେ ଆମକୁ ଦେଖାନ୍ତୁ ନା ନାହିଁ, କ'ଣ କ'ଣ ଆଣିଛନ୍ତି ଟିକେ ଆମକୁ ଟିକେ ଦେଖେଇବେ, ଆଉ କେମିତି କରୁଛନ୍ତି ଆପଣ ବିଶୋଧନ ଆମକୁ ଟିକେ କରିକି ଦେଖେଇବେ। ଆମେ ଯଦି ପ୍ରଥମରୁ ବିହନକୁ ବିଶୋଧନ କରିଦେଉଛୁ ତାହେଲେ ଅଳ୍ପ ଔଷଧ ପକାଇ ତାକୁ ବିଶୋଧନ କରିପାରିବା, ଆଉ ଯଦି ଆମେ ଫିଲ୍ଡ ଉପରେ ସେ ପରେ ରୋଗ ପୋକ ନିୟନ୍ତ୍ରଣ କରିବାକୁ ଯିବା ତାହେଲେ ଅଧିକ ଔଷଧ ଦରକାର ହେବ ଏବଂ ପରିବେଶ ମଧ୍ୟ ଦୂଷିତ ହେବ। ତେଣୁ ଏଇ ଦୃଷ୍ଟିରୁ ପୂର୍ବରୁ ବିଶୋଧନ କଲେ ଆମର ଅଳ୍ପ ଖର୍ଚ୍ଚ ପୁଣି ପରିବେଶ ସୁରକ୍ଷା ହେଇପାରୁଛି। ଆପଣ ଯୋଉ କହିଲେ ବିହନ ବିଶୋଧନ କରିବେ ନାଇଁ, ବିହନ ବିଶୋଧନ କଲେ ବି ତାର କିଛି ଉପକାର ମିଳୁଛି ଆପଣ ଯୋଉ କହୁଥିଲେ ଏବେ, ତ ଆମେ କେମିତି କରିବା, ମାନେ କୋଉ କୋଉ ପ୍ରଣାଳୀରେ ଆପଣ କରୁଛନ୍ତି ଏମିତି କହିବେ। ଧାନ ବିହନ ବିଶୋଧନ କରିବାକୁ ହେଲେ ଆମକୁ ସାଧାରଣତଃ କିଛି ରାସାୟନିକ ଔଷଧ ସହିତ ବିହନକୁ ଗୋଳେଇବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା ଆମର ଯେଉଁ ଧାନରେ ଦୁଇ ପ୍ରକାର ରୋଗ ଜୀବାଣୁ ଥାନ୍ତି, ଯାହାକି ଗୋଟିଏ କବକ ଜାତୀୟ ଆଉ ଗୋଟିଏ ଜୀବାଣୁ ଜାତୀୟ। କବକକୁ ନିରାକରଣ କରିବା ପାଇଁ ଆମେ ବାବିଷ୍ଟିନ୍ର ପ୍ରୟୋଗ କରିବା, ଆଉ ଜୀବାଣୁ ନାଶକ ହିସାବରେ ଆମେ ପ୍ଲାଣ୍ଟୋମାଇସିନ୍ ପ୍ରୟୋଗ କରିବା, ଆମର ବିଶୋଧନ ହେଇପାରିବ। ଦେଖନ୍ତୁ, ମୁଁ ଧାନ ବିଶୋଧନ କରିବା ପାଇଁ ଧାନ ଆଣିଛି, ତାପରେ ଔଷଧ ଏଇ ଯେଉଁ ବାବିଷ୍ଟିନ୍ ଆଣିଛି, ଏଇ ବାବିଷ୍ଟିନ୍, ତାପରେ ଏଇଟା ହେଲା ପ୍ଲାଣ୍ଟୋମାଇସିନ୍ ଆଣିଛି, ପ୍ଲାଣ୍ଟୋମାଇସିନ୍, ଆଉ ଏଇ ଯେଉଁ ଏଇଟା ଗୋଟେ ଏଇ ଔଷଧ ଏଇ ଯେଉଁ ବାବିଷ୍ଟିନ୍ ମାପିବା ପାଇଁ ଡିଆସିଲ୍ ଖୋଳ ଆଣିଛି, ଯାହାକି 10 ଗ୍ରାମ ଧରିବ। ମାନେ ଔଷଧ ମାପିବା ପାଇଁ ଆପଣ ଡିଆସିଲ୍ ଖୋଳ ବି ଆଣିଛି, ଆଉ ଏଇଟା ହଉଛି ୟା ଉପରେ ଗୋଳେଇବା ପାଇଁ ଯୋଉ କଳସଟି ଆଣିଛି, ଆଉ ୟାକୁ ଢାଙ୍କିବା ପାଇଁ ଏଇ ଯେ କପଡ଼ା ଆଣିଛି, ଆଉ ଏଇଟା ପଲିଥିନ୍ ଜରି ବି ଆଣିଛି, ତା ସହିତ ଏଇଟା ସୁତିଲି ବାନ୍ଧିବା ପାଇଁ ଆଣିଛି, ଆଉ ଏଇଟା ଦଣ୍ଡି ଆଣିଛି। ଧରନ୍ତୁ ନିର୍ଦ୍ଦିଷ୍ଟ ପରିମାଣର ବିହନ ଆଉ ଔଷଧ ଗୋଳିବାର ସଠିକ ଓଜନ କରିକି କେତେ ମାନେ ଧାନ ନେବେ ଓଜନ କରି ଦେଖିକି ହେଲେ ଆମର ଠିକ ଭାବରେ ଗୋଳେଇ ହେବ। ଏବେ ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଧାନ ବିଶୋଧନ କରିବା ପାଇଁ କେଉଁ ଔଷଧ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି, ଧାନକୁ ବିଶୋଧନ କରିବା ପାଇଁ ବାଭିଷ୍ଟିନ୍ ଓ ପ୍ଲାଣ୍ଟୋମାଇସିନ୍ ବ୍ୟବହାର କରାଯାଏ। ଦେଖନ୍ତୁ, ଏଇଟା ହେଉଛି ଛୋଟ କୋଳସଟା, ତେଣୁକରି ମୁଁ ଥରେ 3 କେଜି ଧାନ ଭର୍ତ୍ତି କରିବି ଆଉ ତାକୁ ଫେଣ୍ଟିବି। ତାହେଲେ ଯେହେତୁ କଳସୀଟା ଛୋଟ ଛୋଟ ଅଛି, 3 କେଜି ଧାନ ନେବେ, 3 କେଜି ହେଲେ ଘାଣ୍ଟିବା ପାଇଁ ସୁବିଧା ସୁବିଧା। ଆଉ ଏଇ ଦଣ୍ଡିରେ ମୁଁ ପ୍ରଥମରେ ଓଜନ କରିଛି 3 କେଜି, ଆଉ ଓଜନ କର, ଓଜନ 1 କେଜି ଧାନ ହେଲା, ଆଉ ସମସ୍ତଙ୍କର ପାଖରେ କିଲୋ ଦଣ୍ଡି ଥାଇପାରେ ନପାରେ, ତେଣୁକରି ଆମେ ସୁବିଧା ଦୃଷ୍ଟିରୁ ଦୁଇମାଣିଆ ପାଇରେ ମଧ୍ୟ ଏଇଟା କିଲେ ଧାନଟା ପ୍ରାୟ ପାଖାପାଖି ହେଇଯାଉଛି, ମାପି ଦେଖେଇ ଦେଉଛି। ଯଦି ସୁବିଧା ଦୃଷ୍ଟିରୁ ଏଇ ପାଇରେ ବି ଆପଣ ମାପିକରି ଇଏ କରିବେ, ପ୍ରାୟ କିଲେ ହେଇଗଲା ଆପଣଙ୍କର, ହଁ
ଦୁଇ ମିନିଟ୍ ପରେ କେଜିଏ ହେଇଯାଉଛି। ଠିକ୍ ଅଛି, ତ ଆପଣ ସେଇ ଏଇଟାରେ ନ ନେଇକିରି ଏମିତି ପାଇ ସୁବିଧା ଥିଲେ ତିନ ପାଇ ନେଇଯିବେ, ହେଲେ 3 କେଜି ହେଇଗଲା। ଆମର 3 କେଜି ଧାନ ନେଲି, ବର୍ତ୍ତମାନ 22 ଟିନ୍, 3 କେଜିକୁ ପ୍ରାୟ 5 ଗ୍ରାମ 22 ଟିନ୍ ଦରକାର, ଆଉ ହେଉଛି 3 କେଜିକୁ ପ୍ଲାଣ୍ଟ ମାଇସିନ 1 ଗ୍ରାମ କରି କେଜି ପିଛା ହେଲେ 3 ଗ୍ରାମ ହେଲା। ଦୁଇଟା ଆପଣ ମାନେ 22 ଟିନ୍ ନେଉଛନ୍ତି, କେଜି ପିଛା ଆପଣ 1.5 ଗ୍ରାମ, ଆଉ ପ୍ଲାଣ୍ଟ ମାଇସିନ ନେଉଛନ୍ତି 1 ଗ୍ରାମ ନେଉଛନ୍ତି ନାଇଁ କି? ଯେହେତୁ ଇଏ ହେଲା 5 ଗ୍ରାମ, ସିଏ ହେଲା ଆପଣଙ୍କର 3 ଗ୍ରାମ ହେଇଯାଇଛି, 8 ଗ୍ରାମ ହେଲା। ମୁଁ ଆଜ୍ଞା 22 ଟଙ୍କା ପ୍ଲାଣ୍ଟ ମାଇସିନ ମିଶେଇଛି, ଏଇଟା ହଉଛି ଏଇଟା 10 ଗ୍ରାମ ଧରେ, ଏଇଟା ଯୋଉ ରହିଲା ଇଏ କିଛିଟା ମୁଁ କାଢିଦେଇଛି, ଯାହାକି 8 ଗ୍ରାମ ହେଇଯାଉଛି ପାଖାପାଖି। ଆପଣଙ୍କର 8 ଗ୍ରାମରୁ କିଛି କାଢିଦେଇଛନ୍ତି, ଯେହେତୁ 8 ଗ୍ରାମ 8 ଗ୍ରାମ ହେଉଛି। କିନ୍ତୁ ଆମର ଯୋଉ 22 ଟଙ୍କା ପ୍ଲାଣ୍ଟ ମାଇସିନର ଯୋଉ ପରିମାଣଟା ଅନ୍ତତଃ 8 ଗ୍ରାମରୁ କମିବା କଥା ନାହିଁ, ବରଂ ଟିକେ ବେଶୀ ହେଲେ ସିଏ ଅଧିକ ଫଳପ୍ରଦ, କିନ୍ତୁ କମିଗଲେ ତାର କାମ କରିବନି। ବର୍ତ୍ତମାନ ଆପଣ ମାନେ ମିଶଉଛନ୍ତି ମାନେ କୃଷିରେ କେମିତି ମିଶଉଛନ୍ତି? ହଁ ସେଇ କଥା, ବର୍ତ୍ତମାନ ମୁଁ ଏଇ ଏଇ ଯୋଉ ମିଶ୍ରଣଟାକୁ ପ୍ରଥମ ଦେଲେ ଏଇ ହାଣ୍ଡି କିଛିଟା ଲାଗିଯିବ ଗୁଣ୍ଡ ଜିନିଷ, ତ ଏଗା ଆବଡ଼ା ଖାବଡ଼ା ଅଛି, ତେଣୁ ପ୍ରଥମରେ କିଛି ଧାନ ଆମେ ଏଠି ପକେଇଦେବା। କିଛି ଧାନ, ହଁ ଧାନ ଧରନ୍ତୁ ଅଧା କିଛି ଦେଇଦେବା, ତାହେଲେ ଏଠି ଧାନ ରହିଗଲା। ବର୍ତ୍ତମାନ ଏଇ ଗୁଣ୍ଡକୁ ଯଦି ଆମେ ଏଇଠି ଦେଇଦେବା ତାହେଲେ ମଝିରେ ରହିଯିବ, ଆଉ ତାପରେ ଏଗା ସବୁକୁ ଆମେ ଏଠି ଭରିଦେବା। ଆମର ଯୋଉ 3 କେଜି ରଖିଛୁ ଏଟାକୁ ସବୁ ଧାନକୁ ସେଠି ଭର୍ତ୍ତି କରି ଭର୍ତ୍ତି କରିଦେବା। ଦେଖନ୍ତୁ ଏଠି ମୁଁ ଧାନ 3 କେଜି ସାରା ଭର୍ତ୍ତି କରିଦେଲି, ଔଷଧ ବି ଦେଇଦେଲି। ବର୍ତ୍ତମାନ ସେଇ ଏଇଟା ପଲିଥିନରେ ତାକୁ ଘୋଡ଼େଇଦେବି, ମାନେ ବାନ୍ଧିଦେବେ, ହଁ ବାନ୍ଧିଦେବି, କିନ୍ତୁ ଏଇଟାରେ ଜରିଟା ବାଇ ଚାନ୍ସ ଫାଟି ଫୁଟା ଯିବ, ତେଣୁକରି ଗୋଟେ ମୋଟା କପଡ଼ା ବି ୟା ଉପରେ ଦେଇକିରି ତାହେଲେ ୟାକୁ ଟିକେ ଭଲ କରି ଭିଡ଼ିବେ, ଜୋର କରି ଭିଡ଼ିବେ, ନହେଲେ ବାଇ ଚାନ୍ସ ଲୁଜ୍ ହେଇଗଲେ ବିହନ ଗୋଳିଲାକୁ ପଡ଼ିଯାଇପାରେ। ଆପଣ ଯୋଉ ପ୍ରଥମରେ ଏଇଠି ଦେଖିଲେ ଜରି ଗୋଟେ ଦେଇଦେଲେ ନା ନାଇଁ, ତାପରେ କପଡ଼ା ଦେଲେ ନା ନାଇଁ, ଜରିଟା ଆପଣ କଣ ପାଇଁ ଦେଲେ? ଜରିଟା ଔଷଧ ଲାଗିବ ନାହିଁ ବୋଲି ଜରିଟା ଦେଇଦେଲି। ଆଚ୍ଛା, ତାପରେ ସେ କପଡ଼ାଟା ତାପରେ ଦେଲି, ଯାହାଫଳରେ କି ଜରି ଫାଟିଗଲେ ବି ସେ ଧାନ ବାହାରି ପାରିବନି, ତେଣୁକରି କପଡ଼ା ଦେଲି। ତାହେଲେ ଜରିଟା ଆପଣ ଯେହେତୁ ଔଷଧ ଦେଇଛନ୍ତି ଭିତରେ, ଏଇଟା କପଡ଼ା ଦେଇଦେଲେ କପଡ଼ାରେ ଲାଗିଯିବ ନାଇଁ କି? ଯଦି ନ ଲାଗିବା ପାଇଁ ସେଥିପାଇଁ ଆପଣ ଜରିଟା ଦିଆହେଇଛି। ହଉ ଠିକ୍ ଅଛି, ତ ଏ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ୟାକୁ ଗୋଳେଇବା ପାଇଁ ଧରନ୍ତୁ ଏଟାକୁ ଏମିତି ବି ସାଇଡ଼୍ରେ ବି ଘୁରେଇବି, ପୁଣି ସାଇଡ଼୍ରେ ବି ହଲେଇବି, ଯାହାପରେ ଦୁଇ ପ୍ରକାର ତାକୁ ଘାଣ୍ଟିବାକୁ ପଡ଼ିଲା, ଯାହାପରେ ଓଲଟ ପାଲଟ ହେବ, ଘୁରେଇଲେ ପୁଣି ଆହୁରି ତା ଆର ପାରକୁ ସିଏ ଗୋଳେଇ ହେବ। ଯେମିତି ଆମେ ସାଧାରଣତଃ ଏଇ ଯୋଉ ସିମେଣ୍ଟ ବାଲି ମିକ୍ସିଂ କହୁଛୁ କଂକ୍ରିଟ୍, ଇଏ ସେଠି ଯେମିତି ସେଟାକୁ ଘୁରାଯାଏ, ପୁଣି ଏପଟେ ସେପଟେ ଢଳେଇ ଦିଆଯାଏ, ଭଲ ଭାବରେ ଫେଣ୍ଟି ହେଇଯାଏ, ସେହିପରି ମୁଁ କରିଛି। ବାରମ୍ବାର ଏଇଟାକୁ ତଳ ସାଇଡ଼୍ରେ ବି ଏମିତି ଘୁରେଇବା, ପୁଣି ଏପଟ ସେପଟ କରି ଗୋଳେଇବା, ଏମିତି କିଛି ସମୟ କରିଲା ପରେ ସେ ଭଲ ଭାବରେ ଗୋଳେଇ ହେଇଯିବ, ଯାହାପରେ ଔଷଧ ସବୁ ବିହନରେ ଲାଗିଯିବ। ଦେଖନ୍ତୁ ମୁଁ ଗୋଳଉଛି, ଏମିତି ଗୋଳେଇବେ ଆଉ ଯେପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆପଣ ଜାଣିବେ ଯେ ଏଇଟା ଗୋଳେଇ ହେଲା, ସେ ପର୍ଯ୍ୟନ୍ତ ତାକୁ ବୁଲେଇବେ, ପୁଣି ଏପଟ ସେପଟ ଢୋଳେଇବେ, ତାହେଲେ ସିଏ ଭଲ ଭାବରେ ମିଶିଯିବ। ଏଇ ପ୍ରୋସେସ୍ ତ ଏହା ଆଉ ଦେଖନ୍ତୁ ମୁଁ ଏ ଗୋଳେଇଛି, ଏ ଖୋଲିଲି, ତାକୁ ବର୍ତ୍ତମାନ ଢାଳୁଛି।
ଏ ଦେଖନ୍ତୁ ଏଗା ଔଷଧ ଭଲ ଭାବରେ ଗୁଳେଇ ହେଇଯାଇଛି, ତେଣୁକରି ବର୍ତ୍ତମାନ ଇଏ ତାକୁ ମିଶିଯାଇଛି, ଏହାକୁ ଏଇଲା ବୁଣିବା ଉପଯୋଗୀ ହେଇଗଲା ଆଉ। ବୁଣି ବୁଣନ୍ତୁ ବା ତାକୁ ତୋଳି ଦିଅନ୍ତୁ, ତିନି ଚାରି ଦିନ ଭିତରେ ତାକୁ ତୋଳି ଦିଆଯିବ। ବର୍ତ୍ତମାନ ବିଶୋଧିତ ହେଇଗଲା, ଏହାକୁ ତାକୁ ତୋଳି ଦେବା ପର୍ଯ୍ୟନ୍ତ ଆମେ ତାକୁ ବସ୍ତାରେ ଭର୍ତ୍ତି କରି ତା ମୁହଁକୁ ବନ୍ଦ କରିଦେବା, ଯାହାଫଳରେ ଔଷଧ ଗୁଣ ତାର ନଷ୍ଟ ହେବନି, ଦ୍ୱିତୀୟତଃ ଛୁଆ ପିଲା କୌଣସି ଏହାର ପ୍ରଭାବ ମାରିବେ ନାହିଁ, ତା ଉପରେ କିଛି କୌଣସି ଖରାପ ହେବାର ନାହିଁ। ଆପଣ ତ କେମିତି ବିଶୋଧନ କଲେ ଧାନ ତାକୁ ଆମକୁ କରିକି ଦେଖାଇଲେ, ନା ନାଇଁ ବଢିଆ ହେଲା ବିଶୋଧନ ପ୍ରଣାଳୀ ମଧ୍ୟ। ଆଚ୍ଛା, ଯେଉଁ ଚାଷୀ ଭାଇମାନେ ଏବେ ତ ସମୟ ବି ଆସିଗଲାଣି, ଯେଉଁ ଚାଷୀ ଭାଇମାନେ ଏବେ ଧାନ ମାନେ ଆପଣଙ୍କ ତଳି ପକେଇବେ ନହେଲେ ବୁଣାବୁଣି କରିବେ, ନା ନାଇଁ ଯେଉଁ ଚାଷୀ ଭାଇମାନେ ଏସବୁ କରିବେ ତାଙ୍କ ପାଇଁ କିଛି ଆପଣ ବାର୍ତ୍ତା ଦିଅନ୍ତୁ। ବିହନ ବିଶୋଧନ କଲେ କ'ଣ କି ଆମର ଯେଉଁ ଖର୍ଚ୍ଚ ପରିମାଣ ବି କମିଯିବ ଏବଂ ଆମର ଯେଉଁ ରୋଗ ପୋକ ବି ନିୟନ୍ତ୍ରଣ କରିପାରିବା, ତେଣୁ ଯେକୌଣସି ବିହନ ହଉ, ଘର ବିହନ ହଉ ବା ସରକାରୀ ବିହନ, ଯେଉଁଟା ଆଣିଲେ ବହୁତ ସମୟରେ ସରକାରୀ ବିହନ ମଧ୍ୟ ବିଶୋଧିତ ହେଇନଥାଏ, ତେଣୁକରି ଆପଣ ସେଇଟା ଜାଣିକରି ତାକୁ ବିଶୋଧନ କରି ଯଦି ଚାଷରେ ବ୍ୟବହାର କରିବେ ତାହେଲେ ଆପଣଙ୍କର ରୋଗ ପୋକରୁ ରକ୍ଷା ପାଇବେ ଏବଂ ଆପଣଙ୍କର ଯେଉଁ ପରବର୍ତ୍ତୀ ରୋଗ ପୋକ ହେଲେ ଯେଉଁ ବେଶୀ ପଇସା ଖର୍ଚ୍ଚ କରିବା କଥା ସେଥିରୁ ରକ୍ଷା ପାଇପାରିବେ। ତେଣୁ ସମସ୍ତଙ୍କର କୁ ମୋର ଏଇ ବାର୍ତ୍ତା ଯେ ସମସ୍ତେ ବିହନକୁ ବିଶୋଧନ କରି ଯଦି ଚାଷ କରିବେ ହେଲେ ଆପଣ ଅଧେ ଖର୍ଚ୍ଚରୁ ରକ୍ଷା ପାଇବେ ଏବଂ ଅଧିକ ଅମଳ ପାଇପାରିବେ। ଯାହା ହଉ, ଆଜି ଆପଣ କେମିତି ଧାନ ବିଶୋଧନ କରୁଛନ୍ତି ଆଉ ତାର କ'ଣ କ'ଣ ଔଷଧ ଲାଗୁଛି ତା ପାଇଁ, ନା ନାଇଁ ଆଉ କେମିତି ଆପଣ କରୁଛନ୍ତି ତାକୁ ମଧ୍ୟ କରିକି ଦେଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।